ସାଙ୍ଗମାନେ ଆଜି ଏତେ ଗରମ କହିଲେ ନ ସରେ। ଏବେ ସନ୍ଧ୍ୟା ସମୟ ପାଖେଇ ଆସିଲାଣି, ସେଥିପାଇଁ ମୁଁ ଚାଲିଲି ଘରକୁ ସବୁ ଓଳିଆଓଳି କରିବା ପାଇଁ। ସାରି ଆସି ମୁଁ ବସି ପଡ଼ିଲି ୟୁଟ୍ୟୁବ ପାଇଁ ମୁଁ ସ୍କ୍ରିପ୍ଟ ଲେଖିବା। ପୁଣି ମନେ ପଡ଼ିଗଲା କି କେବେଠାରୁ ମୁଁ ମୋ ମୁହଁର ଯତ୍ନ ନେବାକୁ ଭୁଲି ଯାଇଛି। ସେଥିପାଇଁ ଏବେ ମୁଁ କିଛି କଫି ଆଉ ବେସନକୁ ମୁଁ ଫେସ୍ ସ୍କ୍ରବ୍ କରିବା ପାଇଁ ବ୍ୟବହାର କଲି। ଏମିତି କିଛି ସମୟ 10 ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ସ୍କ୍ରବ୍ କରିବାକୁ ଲାଗିଲି। ମୁହଁକୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ିଦେଲି, କାରଣ କଫିକୁ ଏମିତି ଲଗେଇ ଛାଡ଼ିଦେଲେ ସବୁ କଳା ଦାଗ ଧୀରେ ଧୀରେ ଗାୟବ ହେଇଯିବ। ଏମିତି କିଛି ସମୟ ପରେ ମୋର ଗୋଟେ ଷ୍ଟୁଡେଣ୍ଟ ଆସିବାର ଥିଲା ଟ୍ୟୁସନ୍ ହେବା ପାଇଁ, ସେ ଆସିଗଲା। ମୁଁ ତାକୁ ଟ୍ୟୁସନ୍ ସାରି ଦେଇ ମୁଁ ଏବେ ମୁହଁ ଧୋଇବାକୁ ଗଲି। ମୁହଁ ଧୋଇ ସାରି ଆସି ଦେଖେ ତ ମୁହଁରୁ କଳା ଦାଗ ହଟିଯାଇଛି। ଏବେ ପୁଣି ଆମ ଭାଉଜ ଆସି ଘରେ ପହଞ୍ଚିଗଲେ। ମୁଁ ଅପେକ୍ଷା କରିଥିଲି ଆମ କୁନି ମେହମାନକୁ ଦେଖିବାକୁ ଗଲା ବେଳକୁ ସିଏ ଭାଇ ଚୁଇଁ ଆସିଗଲା ଚଉରାରେ ସଞ୍ଜ ଦେବ। ମାନେ ସେ କୋଉ ଆଡ଼ିକି ଅନେଇକି ଘଣ୍ଟିଟା ବଜଉଛି, ହାତ ନ ପାଇବାରୁ କହିଲା ଭାଇ ଟିକେ ଧୂପକାଠିଟା ଲଗେଇଦେ। ଭାଇ ମହାଶୟ ବି ଏମିତି କରିସାରି ଖେଳରେ ଲାଗିଗଲେ। ଆମ ଚୁଇଁ ପୂଜା କରିସାରି ମୁଣ୍ଡିଆ ମାରିବାକୁ ଭୁଲି ଯାଇଥିଲା। ପୁଣି ଯାଇ ମୁଣ୍ଡିଆ ମାରି ଘରକୁ ଫେରିଲା। ଆମ ପ୍ଲେୟର ଟିକେ ଷ୍ଟାଇଲରେ ଏମିତି ଖେଳିବାକୁ ଲାଗିଲେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।